ବିଜେଡ଼ି କମ୍ ଆଟାକ୍ କରୁନି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ନବଦାସ ମର୍ଡରରେ ବିଜେପି କହୁଛି ବିଜେଡ଼ି କରିଛି, ବିଜେଡ଼ି କହୁଛି ବିଜେପି କରିଛି। ଏ ଯେଉଁ ଇନକ୍ୱାରୀ ହେଉଛି ପାଣିର ଗାର, ଏ ଯେଉଁ କ୍ରାଇମ୍ ଇନକ୍ୱାରୀ ହେଉଛି ଏଗୁଡ଼ା ମୂଲ୍ୟହୀନ। ୟା ପୂର୍ବରୁ ପରି ରହିଥିଲା, ସେମିତି ଫରି ଭଳିଆ ଉଡ଼ି ଚାଲିଗଲା, କିଛି ଏହାର ମୂଲ୍ୟ ନାହିଁ। ଗୋଟେ ଦିଲ୍ଲୀରେ ଭାରତ ବର୍ଷରେ ଗୁଣ୍ଡା ରାଜ, ଉତ୍ତରପ୍ରଦେଶରେ ଖାଲି ମାଡ଼, ମଧ୍ୟପ୍ରଦେଶରେ ମାଡ଼, ଚାରିଆଡ଼େ ଗୋଟେ ଚାଲିଛି ଆୟୋଜନ, ଗୁଣ୍ଡା ରାଜ, ଅତି ଅନ୍ୟାୟ ଚାଲିଛି। ଓଡ଼ିଶାରେ ମଧ୍ୟ ଗୁଣ୍ଡା ରାଜ, କଂଗ୍ରେସ ବାଲା ତ କେଉଁଠି ଗୁଣ୍ଡା ରାଜ କରୁନାହାନ୍ତି, କରି କରି ଏଇ ବିଜେପି କରୁଛି, ବିଜେଡ଼ି କରୁଛି। ଇଏ ତାଙ୍କ ବିରୁଦ୍ଧରେ ବାହାରିଛନ୍ତି, ସେ ତାଙ୍କ ବିରୁଦ୍ଧରେ ବାହାରିଛନ୍ତି, ଗୁଡ଼ାଏ ପଇସା ଖର୍ଚ୍ଚ ଆଜି ଚାଉଳ ପାଇଁ ଚାରିଆଡ଼େ ବିଜେଡ଼ି ଶାଗୁଆ ପତାକା ଧରି ବୁଲୁଛି, ବିଜେପି ହଳଦିଆ ପତାକା ଧରି ବୁଲୁଛି ଆଇନ ଶୃଙ୍ଖଳା ପାଇଁ। ରାସ୍ତାଘାଟ ବନ୍ଦ, ଆମ୍ବୁଲାନ୍ସ ଛାଡ଼ୁନାହାନ୍ତି, ଘେରଉ ଚାରିଆଡ଼େ, ଗୋଟେ ପ୍ରହସନ ଚାଲିଛି ସରକାର। ତୁମେ ଦିଲ୍ଲୀରେ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ ଘଟଣା।